ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଇଚ୍ଛା ଗ୍ରାମର ଗଲିକ ରାଉତଙ୍କର ଏକମାତ୍ର ପୁତ୍ର ସବ୍ୟସାଚୀ ରାଉତଙ୍କର ଅକାଳ ବିୟୋଗରେ ସାରା ଗୋବିନ୍ଦପୁର ପଞ୍ଚାୟତର ଶୋକର ଛାୟା ଖେଳିଯାଇଛି। ତାଙ୍କର ଶୋକାକୁଳ ପରିବେଶକୁ ଭଦ୍ରକର ଏମ୍ପି ଏବଂ ପୂର୍ବତନ ଏମ୍ଏଲ୍ଏ ସମିତି ସଭ୍ୟ ପ୍ରଦୀପ କୁମାର ମଲ୍ଲିକ, ପୂର୍ବତନ ଚେୟାରମ୍ୟାନ୍ ମଳୟ ଜେନା, ସୁଶାନ୍ତ କୁମାର ପଣ୍ଡା, ସାମ୍ବାଦିକ ସନ୍ତୋଷ କୁମାର ଦାସ, ରାକେଶ କୁମାର ପତି, ଅଜିତ ଦାସ, କରୁଣାକର ନାୟକ, ବିବେକାନନ୍ଦ ବସନ୍ତିଆ, ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ରହି ଦୁଃଖ ସୁଖ ପରିବାରକୁ ସମବେଦନା ଜଣାଇଥିଲେ। ସରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ହରି ପ୍ଲାଜା ବର୍ନ ଟୁ ଏଣ୍ଟରଟେନ୍ ୟୁ। ଅତ୍ୟାଧୁନିକ ଛାପରେ ଗଢ଼ା ଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଡିଶ। ହରି ପ୍ଲାଜା, ଓଟି ରୋଡ୍, ବାଲେଶ୍ୱର। ଫୋନ୍ 9438755715।